ଶ୍ରେଷ୍ଠ ଗୁରୁ କିଏ? ପିତା ମାତା। ଶ୍ରେଷ୍ଠ ଦାନ କ'ଣ? ଅନ୍ନଦାନ। ଶ୍ରେଷ୍ଠ ସେବା କ'ଣ? ଜୀବ ସେବା। ଶ୍ରେଷ୍ଠ ଜ୍ଞାନ କ'ଣ? ତତ୍ତ୍ୱ ଜ୍ଞାନ। ଶ୍ରେଷ୍ଠ କର୍ମ କ'ଣ? ସତ୍କର୍ମ। ଶ୍ରେଷ୍ଠ ଯୋଗ କ'ଣ? ଭକ୍ତି ଯୋଗ। ଶ୍ରେଷ୍ଠ ଯୋଗୀ କ'ଣ? ଜ୍ଞାନ ଯୋଗ। ଶ୍ରେଷ୍ଠ ଭକ୍ତି କ'ଣ? ତ୍ୟାଗୀ ଭକ୍ତ। ଶ୍ରେଷ୍ଠ ସାଧନା କ'ଣ? ଆତ୍ମା ଦର୍ଶନ। ଶ୍ରେଷ୍ଠ ବିଚାର କ'ଣ? ନିରପେକ୍ଷ ବିଚାର। ଶ୍ରେଷ୍ଠ ପରିଚୟ କ'ଣ? ଉତ୍ତର ବ୍ୟବହାର। ଶ୍ରେଷ୍ଠ ଖାଦ୍ୟ କ'ଣ? ସୁଷମ ସ୍ୱାଦିଷ୍ଟ ଖାଦ୍ୟ। ଶ୍ରେଷ୍ଠ ପ୍ରାର୍ଥନା କ'ଣ? ଜଗତ କଲ୍ୟାଣ କାମନା। ଶ୍ରେଷ୍ଠ ଧ୍ୱନି କ'ଣ? ଯେ କିଛି ମାଗେ ନାହିଁ। ଶ୍ରେଷ୍ଠ ଆଶ୍ରୟ କ'ଣ? ଈଶ୍ୱରଙ୍କ ଚରଣ। ଶ୍ରେଷ୍ଠ ଜୀବନ କ'ଣ? ଆଦର୍ଶ ଜୀବନ। ଶ୍ରେଷ୍ଠ ଚିନ୍ତା କ'ଣ? ଈଶ୍ୱର ଚିନ୍ତା।